ଆଡଭର୍ଟାଇଜ୍ ଆର୍ ସରକାରୀ ଭାଷାରେ କେତେ ସୁନ୍ଦର ସୁନ୍ଦର କଥା, ହେଲେ ଅସଲି ଦୁରୁସ୍ତିରେ ଆପଣଙ୍କର ହୋସ୍ ଉଡ଼ିଯିବା। ଜିଲ୍ଲା ଉପଖଣ୍ଡ ମୁଖିଆ ଡାକ୍ତରଖାନା ଟିଟିଲାଗଡ଼ନେ 50% ବି କମ୍ ଡାକ୍ତରକୁ ନେଇକିନା ଚାଲିଛେ ରୋଗୀ ସେବା। ଫିଦିନ ହସ୍ପିଟାଲରେ ରୋଗୀମାନଙ୍କର ଭିଡ଼, ହେଲେ ସବୁ ସମୟ ଖାଲି ପଡ଼ୁଛେ ଡାକ୍ତର ସିଟ୍। ଡାକ୍ତରଖାନାରେ ଡାକ୍ତର ଖୋଜୁଛେ ରୋଗୀ, 18 ଜାଗାନେ 5ଟା ଡାକ୍ତର, ଖାଲି ପଡ଼ିଛେ ଡାକ୍ତର ସିଟ୍। ଫିଦିନ ହସ୍ପିଟାଲରେ କେତନି କେତେ ଭିଡ଼, ଆଡଭର୍ଟାଇଜ୍ ଆର୍ ସରକାରୀ ଭାଷାରେ କେତେ ସୁନ୍ଦର ସୁନ୍ଦର କଥା, ହେଲେ ଅସଲି ଦୁରୁସ୍ତ ଦେଖିଲେ ଆପଣଙ୍କର ହୁସ୍ ଉଡ଼ିଯିବା। ଘାଇ ନଜର ପକାଉନି ଦୁରୁସ୍ତ ଉପରେ, ଏଇଟା ହେଉଛି ଜିଲ୍ଲା ଉପଖଣ୍ଡ ମୁଖ୍ୟ ଡାକ୍ତରଖାନା ଟିଟିଲାଗଡ଼ର ଦୁରୁସ୍। ଇନ 50% ବି କମ୍ ଡାକ୍ତରକୁ ନେଇକିନା ଚାଲିଛେ ରୋଗୀ ସେବା। ଫିଦିନ ହସ୍ପିଟାଲରେ ରୋଗୀମାନଙ୍କର ଭିଡ଼, ହେଲେ ସବୁ ସମୟ ଖାଲି ପଡ଼ୁଛେ ଡାକ୍ତର ସିଟ୍। ନିୟମ ହିସାବେ ଏହି ହସ୍ପିଟାଲରେ 18 ଜଣ ଡାକ୍ତର ହେବା କଥା, ହେଲେ ଅଛନ୍ ମାତ୍ର 12 ଜଣ। ସେ ଭିତରୁ 7 ଜଣ ଡେପୁଟେସନରେ ଯିବା ଲାଗି ଇହାଦେ ମାତ୍ର 5 ଜଣ ଡାକ୍ତର ଥି ଚାଲିଛେ ରୋଗୀ ସେବା। ଏଡ଼େ ବଡ଼ କଣ୍ଟିଜେନ୍ସି, ମାନ୍ୟବର ମନ୍ତ୍ରୀଙ୍କର କଣ୍ଟିଜେନ୍ସି, ପରିବହନ ମନ୍ତ୍ରୀଙ୍କର, ତଥାପି ଇନେ ଡକ୍ଟରଙ୍କର ଅଭାବ। ବିଗତ ଦିନ ହେଲା ଟିଟିଲାଗଡ଼ରେ କିମ୍ବା ଗୁଡ଼ବେଲାରେ କିମ୍ବା ସତନାରେ ଦେଖୁନ୍, ଡକ୍ଟରଙ୍କର ଅଭାବ ଚାଲି ରହିଛେ। କିଛି ଦିନ ତଳେ ସେ ଡକ୍ଟର କିଛି ପୋଷ୍ଟ ବି ଦେଇଥିଲେ ଟିଟିଲାଗଡ଼ରେ, କିନ୍ତୁ ସେମାନେ ଆଜି କେହି ନାହାନ୍ତି। ସବୁ ତାଙ୍କର ସେ ମାନେ କିଏ MBBS ପାଇଗଲା, କିଏ ମାନେ କିଏ PG ପାଇଗଲା, କିଏ ଅନ୍ୟତ୍ର ପୋଷ୍ଟିଂ ହେଇଗଲା, କିଏ ଡେପୁଟେସନ୍ ପଲାଲା, ଏନ୍ତାରେ ସେ ଟୋଟାଲ୍ ପୋଷ୍ଟ ପୁରା ଏବେ ଖାଲି ହେଇଗଲି। ଆଜି ଗୋଟେ ଏଡ଼େ ବଡ଼ ମେଡ଼ିକାଲ ନେ ଯେନ୍ ସମୟରେ କି ସେ 6ଟା ଡକ୍ଟର ଆନୱାର ବାହାଦୁରୀ ମାରୁଥିଲେ ସ୍ଥାନୀୟ ମନ୍ତ୍ରୀ, କିନ୍ତୁ ଦୁଃଖର କଥା ସେଇଟା ଗୋଟେ ଖାଲି ଲଲିପପ୍ ଧରା ହେଇଥିଲା ଟିଟିଲାଗଡ଼ବାସୀଙ୍କୁ, ଯେଉଁଥିପାଇଁ କି ସେ ସମୟରେ ଜିଲ୍ଲାର ଦାବି ଚଲୁଥିଲା ଆଉ ଲୋକେ ଆନ୍ଦୋଳନ ମୁଡ଼ୁକେ ଯାଇଥିଲେ। କିନ୍ତୁ ଦୁଃଖର କଥା, 6 ଜଣ ଡକ୍ଟର ଆସିଲା ପରେ ମଧ୍ୟ ସେମାନେ ଆସିକି କିଛି ଦିନ ଜଏନିଂ କଲା ପରେ ଡେପୁଟେସନ୍ ବାହାନାରେ ସମସ୍ତେ ଟିଟିଲାଗଡ଼ ଛାଡ଼ିକରି ପଳାଇଛନ୍। ସେମାନେ ଆସିଷ୍ଟାଣ୍ଟ ପ୍ରଫେସର ପୋଷ୍ଟ ପାଇକି ସେମାନେ ଡେପୁଟେସନ୍ରେ ମେଡ଼ିକାଲ କଲେଜ ଗୁଡ଼ାକୁ ଯାଉଛନ୍ତି। ବର୍ତ୍ତମାନ 18ଟା ଡକ୍ଟର ରହିବା କଥା, ସେଥିରୁ 12 ଜଣ ଡକ୍ଟର ରହିବେ। ଡାକ୍ତରଖାନାରେ ଡାକ୍ତର ଆଣିବା ଲାଗି ଟିଟିଲାଗଡ଼ BJP ସଙ୍ଗେ ଭିନ୍ ଭିନ୍ ସାମାଜିକ ସଂଗଠନ ସବୁବେଳେ ଆନ୍ଦୋଳନ କରୁଛନ୍। ଟିଟିଲାଗଡ଼ ବିଧାୟିକା ତଥା ମନ୍ତ୍ରୀ ଟୁକୁନି ସାହୁଙ୍କୁ ସମସ୍ୟା ବାବଦନ ଭିଲ୍ ଜଣେଇଛନ୍, ହେଲେ କିଛି ଫାଇଦା ନାହିଁ। ମନ୍ତ୍ରୀ ମ୍ୟାଡ଼ମ୍, ହସ୍ପିଟାଲକେ ଡାକ୍ତର ତ ଆଣି ନେଇପାରବାର, ଉଲ୍ଟା ସବୁବେଳେ ରାୟ ସରକାରଙ୍କର ବାହାବା କରିକି ଖସରି ଦେଉଛନ୍। ସିଆଡ଼େ ଯେ ଲୋକେ ଯେନ୍ ହଇରାଣ କେ ସେ ହଇରାଣ। ଏବଂ ସ୍ୱାସ୍ଥ୍ୟର କ'ଣ ସେ ସୁବିଧା କରୁଛନ୍ତି? ଆଜି ଯଦି ଆପଣ ଦେଖିବେ ଟିଟିଲାଗଡ଼ ସ୍ୱାସ୍ଥ୍ୟ ସେବା ପୁରା ଭୁସି ପଡ଼ୁଛି, ଡାକ୍ତରଖାନାରେ ଡାକ୍ତର ନାହିଁ। ବିକାଶ ବିକାଶ କହିକି କେତେ ସୁନ୍ଦର କଥା କହିସନ୍ BJD ନେତା ମନ୍ତ୍ରୀ, ହେଲେ ବିକାଶର ଏଇଟା ହେଉଛି ଅସଲି ଦୁରୁସ୍। ଟିଟିଲାଗଡ଼ ଡାକ୍ତରଖାନାରେ ଡାକ୍ତର କେବେ ଏବେ କହିପାରିବେ କି ସ୍ୱାସ୍ଥ୍ୟ ବିଭାଗ? ଟିଟିଲାଗଡ଼ରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।